ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ୍ କ୍ରିଷ୍ଣା କସ୍ତୁରୀ ଫ୍ୟାମିଲି ବ୍ଲଗ୍। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କସ୍ତୁରୀ ଏଠି ପାଠ ପଢ଼ୁଛି, ହୋମ୍ୱାର୍କ କରୁଛି ତା'ର। ଏଠି ମୁଁ ସୁଜିକି ଯେଉଁଟା ରେସିପି ସୁଜିକି ଟିକେ ହାଲକା ଭାଜି ନେଇଯାଇଛି, ଜିରା ମୋତେ ଜିରା ଦେଇକି କାଜୁ କିସମିସ୍ କି ଡ୍ରାଏ ଫ୍ରୁଟ୍ସ ଯେଉଁ ଅଛି ମୁଁ ଭାଜିକି ନେଇଯାଇଛି। ଏଠି ମୁଁ ଅମୁଲ ଗୋଳିକି ଟିକେ ଗରମ ପାଣି ଭାଜିଲି, ସୁଜିଟା ହାଲକା ଭାଜିଲି ନହେଲେ ତା'ର ନାଳ ନାଳ କଞ୍ଚାଳି ମଣ୍ଡା ହେଲେ ତ ମୁଁ ଗରମ ପାଣି ଆଡ଼୍ କରିଦେଲି ଅମୁଲ ଗୋଳିକି। ଫୁଟି ଆସିଲା ପରେ ଆମେ ଏଥିରେ ଚିନି ଗୁଜୁରାତି ଲବଙ୍ଗ ଯାହାକୁ ଆଡ଼୍ କରିପାରିବା। ସୁଜିକି ପତଳା ପତଳା କ୍ଷୀରି କଲେ ବହୁତ ଭଲ ଲାଗିବ। ଏଠି ଶୁଭଙ୍କ ଦିଅରମ୍ ପକ ଆସିକି ଖାଇଛି। ଫୁଟି ଆସିଲା ପରେ ଚିନି ଗୁଜୁରାତି ଲବଙ୍ଗ ଟିକେ ଯଦି ପକେଇବେ ନହେଲେ କାଜୁ କିସମିସ୍ ପକେଇବେ, ଜଷ୍ଟ ଟିକେ ହାଲକା ଗୋଟେ ଗୁଜୁରାତି ଆଉ ଦୁଇଟା ଲବଙ୍ଗ ପକାଉଛୁ। ଲେବରଟା ଟିକେ ବହୁତ ଭଲ ଆସେ, ଛେଚିକି ପକାଇବି ମୁଁ ଏଇଟା ହାତରେ ପକାଇ ପାସ୍ତରି ପକାଇ ଦେଇଛି। ଯଦି ମୋ ରେସିପିଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚଲେଇକି ରହୁଥିବେ ନହେଲେ ସୁଜିଟା ଆପଣଙ୍କୁ ବିଣ୍ଡା ହୋଇଯାଏ। ଯଦି କ୍ଷୀର ଦେଇକି ଭଲସେ ଭାଜି ଦେଇଦେବି ତ ବିଣ୍ଡା ହେବନି। ମୁଁ ଟିକେ ଅଧିକ ଜିରା ଏଠି ଦେଇଦେଇଛି, ବ୍ଲାକ୍ ବ୍ଲାକ୍ କଲର୍ ହେଉଛି। କାଜୁ କିସମିସ୍ ଆଡ଼୍ କରିଦେଲି, ଏବେ ଟିକେ ଫୁଟିଗଲା ପରେ ଆମର ପ୍ରସ୍ତୁତ ହୋଇଯିବ। ଥ୍ୟାଙ୍କ ୟୁ।